कौन बोलू बाबू स्टेशन बाहर लानी नाଇଁ ଟୁଟୁ ଭାଇ ଟ୍ରେନ୍ ଟାଇମ୍ ହେଇନି ଭାଇ ଆସିଲେ ସାଇକେଲ ନେଇ ଯିବି ଆଉ। ବାବୁ ଭାଇ ତ ଆସିଲେନି ମତେ କବେ ଚା ଦିଅ। ସାର ନାହିଁ କି? ନା ବୋଉ ଡଲି ମାଉସୀ ଘରକୁ ବୁଲି ଯାଇଛନ୍ତି। କଣ ମା ଦେହ ଭଲ ଅଛି? ଦେହଟା ଦରଦରିଆ ଲାଗୁଛି। ଟୁଟୁ ଭାଇ ଆଜି ଆସୁଛି ତୋ ପାଇଁ ଦିଲ୍ଲୀ କା ଲଡୁ ଆଣିମ। ଟୁଟୁଟି ଭାରି ଭଲ ସମସ୍ତିଙ୍କ କଥା ଟୁଟୁ ବୁଝେ। ମୁଁ କଣ ତୋ କଥା ବୁଝୁନି? ହଁ ତୁ ବୁଝୁଛୁ ଯେ ସେମିତି ବୁଝୁଛୁ ଆଉ ତା ଭରିଆ ଆଉ ସେ ବଢିଆ ବୁଝେ। କଣ ସାଇବୁଲା ସରିଲା? ଆଉ କଣ ସବୁବେଳେ ଘର ଭିତରେ ବସି ରହିଥାନ୍ତି? ତୁ ବୋଉ କାନେ କାଇଁ ବନ୍ଧା ହେଇଛୁ? ପରୀକ୍ଷା କେତେ ଦିନ ରହିଲା? ମୁଁ କୁନୁନିଆରେ ପଢୁଥିଲି ନା। କାଇଁ ଆମ ଘରେ କଣ ଜାଗା ଅଭାବ ହେଇଛି କି? ମେନ୍ କଥା ହେଲା ତୋର ଟିକେ ଚେହରା ସଜେଇ ବୁଲିବାକୁ ଇଚ୍ଛା ଆଉ। ଭଲ ହେଲା। ତୋର କଣ ଗଲା ମା ଦେଖିଲୁ? କାହିଁ ଝିଅଟା ସାଙ୍ଗରେ ଲଗେଇଛୁ ମ? ବୁଲୁ ବାବୁ ଗୋଟେ ମିନିଟ୍। ତୋ ଔଷଧ କଥା ଭୁଲିଗଲି ସଞ୍ଜବେଳେ ଆଣିଦେବି। ଚିଠିଟା ମନେ କରି ପକେଇଦବ। ମୁଣ୍ଡ ଉପର ଝରକାରେ କ୍ଷୀରଟା ଥୋଇ ଦେଇଛି ମନେ କରି ପିଇଦବ।
ଟୁଲୁର ଆଜି ଆସିବା କଥା, ମନଟା କାହିଁକି କେମିତି ଗୁଡେଇ ହଉଛି। ଆସିଲେ ବା ସେ କେତେ ଦିନ ଏଇଠି ରହୁଛି। ପାନ ତମ ରାତିରେ ହେଇଯିବ ତ। ଆଲୋ କଣ ଭାଙ୍ଗିଲୁ ନା କଣ? ନାଇଁ ବୋଉ, ଗ୍ଲାସଟା। ତୋର ଏତେ ରାତି ଯେ କାମ କାହିଁକି ଛିଣ୍ଡେନି କେଜାଣି। ଟୁଲୁ ବାବୁ ଆସିନାହାନ୍ତି ଯେ। ତତେ ଯେ ଥକା ଲାଗିଲାଣି ତୁ ଯା, ମୁଁ ଦେଇଦେବି। ନାଇଁ ବୋଉ, ମୁଁ ଅଛି। ଟୁଲୁ କଣ ଏପର୍ଯ୍ୟନ୍ତ ଫେରିନି? ମତେ କହିଯାଇଥିଲା ଯେ। ହଁ, କଣ କହି ଯାଇଥିଲା? ତୁମେ ତ ତାକୁ ବେଶୀ ମୁହଁ ଦଉଛ। ଟୁଲୁ। ଆଜ୍ଞା। ଆରେ ମୁଁ କଣ ଶୁଣୁଛି ତୁ ସବୁଦିନ ରାତି ଅଧରେ ଫେରୁଛୁ? ଆରେ ତମେ ବଡ଼ ବଡ଼ ହେଇଗଲଣି, ଘରର ସୁବିଧା ଅସୁବିଧା ବୁଝିବା ଦରକାର। ଘରେ ତ ପୂଝାରିକା ଘର ନାହାନ୍ତି, ହାଣ୍ଡି ଚୁଲି ଧରି କିଏ କେତେ ସମୟ ବସିବ? ମୁଁ ତ ବୋଉ କହିକି ଯାଇଥିଲି, ମୁଁ ବାହାରେ ଖାଇସାରିଛି। ଟୁଲୁ ବାବୁ, ବାଢିବି? ମୁଁ ଖାଇସାରିଛି। ଟୁଟୁ ଭାଇ ଆସିଲାନି? ତାର ସବୁଦିନ ସେଇ କଥା। ଟ୍ରେନ୍ ଆଜି 2 ଘଣ୍ଟା ଲେଟ୍। ବସି ବସି ବୋର ହେଇ ଷ୍ଟେସନରୁ ଫେରିଲି, ଆଉ କ'ଣ କରିଥାନ୍ତି। ଟୁଟୁ ଭାଇଙ୍କୁ ଲେଖିଥିଲି ମୋ ପାଇଁ ଗୋଟେ ସାଇମନ କ୍ରିକେଟ ସୁଟର ଆଣିବା ପାଇଁ। କ'ଣ କରୁଛନ୍ତି କେଜାଣି? ତାର ମନ ଥିଲେ ହେଲା। ତାର ଅବଶ୍ୟ ମ୍ୟୁଜିକ୍ ସଉକ ନାହିଁ, ତଥାପି ମୁଁ ତାକୁ କହିଥିଲି ମୋ ପାଇଁ ଗୋଟେ ମାଉଥ ଅର୍ଗାନ୍ ଆଣିବାକୁ। ସେ ବେଞ୍ଜଟା ବଡ଼ ମରହଟ୍ଟି। ଟୁଟୁ ଭାଇ ରାତିରେ ବୋଧହୁଏ ଆସିପାରେ। ତୁ ଚାହିଁ ବସ୍ତା। କ'ଣ ରାତି ସାରା ଖାତା ଦେଖା ଚାଲିଥିବ? କ'ଣ କରିବି କୁହ? କାଲି ସୁଦ୍ଧା ସବୁ ଖାତା ସବମିଟ୍ କରିବାକୁ ହବ। ତମର ସବୁ କାମ ସରିଲାଣି? ନା, ମଶାରୀ ବନ୍ଧା ବାକି ଅଛି। ଏଇ ଶୁଣ ମ। କ'ଣ କୁହ? ମୋ ଆଡ଼କୁ ଅନାଅ। ତମେ ପିଲା କଥା ବୁଝିଲ? କୋଉ ପିଲା? ଭୁଲିଗଲଣି? ମୁଁ ଆଉ କାମ ଦାମ ପାରୁନି। କ'ଣ ଆଜି ଘରକୁ ଗୋଟେ ତ ଲମ୍ବା ଚଉଡ଼ା ଚିଠି ଲେଖିଛ, ଆଉ ମୋ ବିଷୟରେ କ'ଣ ଲେଖିଛ? ଲେଖିଛି ଯେ ଇଏ ମୋତେ ଆଉ ଭଲ ପାଉନାହାନ୍ତି, କିଏ ଆସି ମୋତେ ଘରକୁ ନେଇଯାଅ। ବାହାରୁ ଆସି ଗୋଡ଼ ଧୋଇଛ? ଉଠ। ଓହୋ, ତମର ଏଇ ଯୋଉ ସୁଚିବାଇ ରୋଗ ନା?
खुलो। अरे तुम उधर सीधे छाड़ छाड़ चल। तू तो खाली आसलु तते चाहते यहाँ स्टेशन बोरी फेरछि ना कौन करी कलिकतार पहुँच देखला बेलू लिंक ट्रेन टी ना मु भी कौन कम बोरी ରାତିରେ ଆସିଲୁନି ଯେ ମନଟା କେମିତି ଗୁଡେଇ ହେଲା। कलिकतार ट्रेन टा फेल गली ଏ ଦାଢି ଗୁଡା କାହିଁ ବଢେଇଛୁ? बापा ना ଏଇନେ ତ ଗଲେ ତୁ ସେ ଛକ ପାଖରେ ହେଇଥିବୁ। किलो माँ ଆଲୋ ଟିକିନି केमिति अछु ଦେହଟା ତ ଭଲ ରହୁନି, ସମୟ ତ ହେଇଗଲା, ତୁ ଦାଢ଼ି ଗୁଡ଼ା କାହିଁ ରଖିଛୁ? से गोटे बड़ चाकरी करी जे सेठी मानसिक रखछि परा। ଆଉ ଜଗନ୍ନାଥ କରନ୍ତୁ। हां बड़ चाकरी हेले जे दाढ़ी काटिबी बुझिलु। नो तुम वैनिटी बैग नबु नमस्कार। तुम वैनिटी बैग टा भाई उठनांदी ମୁଁ ଡାକି ଦଉଛି। ମୋ ପାଇଁ କିଛି ଆଣିନୁ? तो पे कोना आनिछि ने केमति ହେଇछि ଭଲ ହେଇଛି। ଆରେ କଣ ତାକୁ ବେଢିକି ଠିଆ ହେଇଛ? ଯା ମୁହଁ ହାତ ଧୋ ଯା। जाओ जाओ रो माँ ये तो पे साल आनिछि ने भाई नमस्कार। कौन खबर केते दिन रहूछु अच्छी 3-4 दिन घरटा एमती कौन पड़ी माँ ये सब लंग काम कौन जिनसा टिके देखते भाई तो मुकुल अरे अरे कौन चिरी पकुछ वाह बढ़िया है तो एटा दांडा लगेगा एटा केत पड़ला केते पड़तो कहलु 10-15 टका बुझिलु तू तो निहाती चुड़ा 45 रुपीस बुझिलु 45 टका दे तू आनछु अरे देख जोट रखले भी जोड़ुची आह थैंक यू इस कि सुंदर है मो झीटा। बुझल न बाबू झील फोटो बेस देखनी असुविधा हो जा ए बाबू भूलिगली रुह ए नियो तम नुआ कप प्लेट मो स्वेटरटा आन आनी किंतु जो जिनस खोजु मिललानी ने चल छातपुटी बुली आस चल ये मनी प्लांट किए लगे भल तो मु लगे परा बापा कहते आम घर मनी प्लांट कड़े उधेबनी कहीं लक्ष्मी सरस्वती कड़े एकाठी रुहती ये घर आगे कैबिन टा किए पकेला सरकारी जगह पड़ी जहाँ इच्छा जी है सीता कर बापा सिना बिगुड़ती सत कहूँ ये पाचेरटा उच्चा ना ये घरे प्राइवेसी किसी चांस ना खाली पाचीटा कहीं घरटा भी तो उच्चा हवा दरकार तू आईएस टा पाई जा टाणु नहीं
आउ तू पढ़ापढ़ी कर तो कॉम्पिटिटिव ପାଇଁ ମୁଁ ତ ଇଏ କମ୍ପିଟେଟିଭ୍ ହବନି କାହିଁ ହବନି तोर ये जो इन्फेरियरिटी कॉम्प्लेक्स किछि हबनी କିଛି ନହେଲେ ମାଷ୍ଟର ଚାକିରିଟା ତ ଅଛି। मास्टर चाकरी टिपिकल स्मॉल टाउन मेंटेन टुटु भाई नमस्कार। किलो कुनमुनी कौन खबर माउसी भलो अछंती କ'ଣ କୁନମୁନି ତୋର ଆଜିକାଲି ଦେଖା ଦର୍ଶନ ନାହିଁ। ତମକୁ ତ ମୁଁ ସବୁଦିନ ଛାତ ଉପରେ ଦେଖୁଛି ଆଉ। ମୁଁ ଘର ଆଡ଼େ ଆସିବା କଥା କହୁଥିଲି ନା। ଟୁଟୁ ଭାଇ ଆସିବ। कुनमुनी एटा को क्लास हला ସେ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବ। आ पिंटू कोन करूची ତାହାର କ'ଣ ଅଛି ଥାର୍ଡ ଟାଇମ୍ ବିଏ ପରୀକ୍ଷା ଦେଉଛି। ବାପାଙ୍କ ରିଟାୟାରମେଣ୍ଟ ଟାଇମ୍ ହେଲାଣି ତ କଥା କଥାକେ ଚିଡ଼ଚିଡ଼ ହେଉଛନ୍ତି। ମୋତେ କହୁଛନ୍ତି ଯେ ଗାଁରେ ରହିବାକୁ ଜମିବାଡ଼ି କଥା ବୁଝାବୁଝି କରିବାକୁ। ମୁଁ ପଛେ ଜମିବାଡ଼ି ବିଷୟରେ କିଛି ନ ଜାଣିଥାଏ। तांको घर कोन के रहउनांती कि ହଁ ସେ ବୁଢ଼ାବୁଢ଼ୀ ଦୁଇ ଜଣ ତଳେ ଅଛନ୍ତି। ଏଇ ବାପା ଆସୁଛନ୍ତି। अरे किए अछ कपे चा पठेल ହଇ ଶୁଣୁଛ ଟୁଟୁ ଆସିଛି। टुटू आसची काई किरे काली काई आसलुनी से कलिकता रे ट्रेन टा मिस कली परा ओहो बुलू बापा पेन टा नेया तुमर आईएएस इंटरव्यू केबे ए 2 मास भीतर तो हेजवा कथा आउ बुलू तो एमए परीक्षा तार दे सारी किंतु मैं जहाँ देखुची तार पढ़ापढ़ी आ तो मन ना आजिकल युग जमती का कॉम्पिटिटिव हेलानी से जदि निजे उद्यम न करिवो ताले कौन कर पारिवो कि चाकरी मिलिवो बरं गाँव रे जमीबाड़ी गुड़ाक भूत खाउछंती ताकू देखले भल होता। ଆଲୋ ପ୍ରଭା କଣ ଚାହା କଲୁ? आपन पेन टा एते दामिका कलम मोर कौन दरकार ए कप कौन टुटू आनछि ଆଜ୍ଞା किए जगा आ बस केबेठु आसलुनी देखा दर्शन नहीं ए सकाळ तो असली हाँ भाई तू बड़ लोक हो गलुनी हमको पचारे किए ए टोका चा दबु आ दिल्ली खबर कौन आमे सब एकाठी हेले तो कथा बहुत पड़े जे जाओ आम भितर जने आयस हला आईएएस कौन भाई बस तो सर ए एका कथा आ ब्रज खबर कौन शेषा कथा काहे कहूचबे से सप्लाई ऑफिस किरा नहीं खाई पी पूरा फुटबॉल बनी गलानी तापे गंडा गंडा बाहागर प्रस्ताव आसुची बुढ़ा कौन डिमांड करुची जानछु 10,000 टंका मोटरसाइकिल आ 20 बरी सुना आ इसा मास्टर चाकरी बड़ ट्रेजेडी
ଚାଲିଲି ସଞ୍ଜବେଳେ ଦେଖା ହବ। ତମକୁ ପୁରା ପାହାଚ ଚଢ଼ିବାକୁ ମନା ହେଇଛି, ତଳେ ଲୁଗା ଶୁଖାଇଲେ ହବନି? ନୂଆ ବୋଉ, ଭାଇଙ୍କ ସାଙ୍ଗ ଆଉ ତାଙ୍କ ସ୍ତ୍ରୀ ଆସିଲେଣି। କେତେଥର ତୁ ମନା କଲେଣି ଦାଣ୍ଡ ହାଉସ୍ ପଢିବାକୁ? ଭାଇଙ୍କ ସାଙ୍ଗ ଆସିଲେଣି, ଚାଲ ଉଠ ଉଠ ଉଠ। ରହ ମା। ଆରେ ଆସନ୍ତୁ ଆସନ୍ତୁ, ବଡ଼ ଅପୂର୍ବ, ଆଜି କେମିତି ଆମ କଥା ମନେ ପଡ଼ିଲା? ଆପଣଙ୍କୁ ତ କହି କହି ମିସେସ୍କୁ ଟିକେ ଆମ ଘର ଆଡ଼େ ଆଣିଲେନି। ଏ ସରୋଜ ବସନ୍ତୁ, ମୁଁ ଆପଣ ଭିତରକୁ ଯାଆନ୍ତୁ। ଏଇ ଟିକେ ନା, ଉଠ ଉଠ। ପ୍ରଭା କୁଆଡ଼େ ଗଲା କି? ସେ ଘର ଥିବ, ଯା। ଆସନ୍ତୁ ଆସନ୍ତୁ। ଆପଣ ଟିକେ ବସନ୍ତୁ, ମୁଁ ଆସିଛି। ଦେଖ, ଆପଣ ମତେ କୁହନି, ମତେ ଭଲ ଲାଗେନି। ଶୁଣ, କିଛି ବ୍ୟସ୍ତ ହୁଅନି, ଆମେ ସବୁ ଖାଇ ପିଇ ଆସିଛୁ। ଟିକେ ନା, ତମେ ଟିକେ ବୋଉଙ୍କ ପାଖେ ରୁହ କି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଦେଖିଲ, ମୋର ଆଉ 3 ଦିନ ପରୀକ୍ଷା ହେଲା, ମୁଁ କିଛି ପଢିନି। ସୁନା ଭଉଣୀଟା ପରା। କଣ ଯେ? କଣ ଆଉ ସବୁ ଖବର କଣ? ରିସେଣ୍ଟଲି କିଛି ପିକ୍ଚର ଦେଖିଲଣି? ମୁଁ କଣ କୁଆଡ଼େ ବାହାରକୁ ଯାଉଛି ନା ଆସୁଛି, ଆପଣ ସିନା କହିବେ। ବିନୋଦ ବାବୁ ଭାରି ବେରସିକା ଲୋକ, ମୁଁ ତାଙ୍କୁ ସବୁବେଳେ ଥଟ୍ଟା କରେ। ଏତେ କହି କହି କେବେ ଆମ ଘର ଆଡ଼େ ଆଣିଲେନି। ନାଇଁ, ମୋର ଟିକେ ଅସୁବିଧା ଅଛି, ନହେଲେ। କଣ ପିଲାପିଲି ହବ କି? ଏଇଟା ଗୋଟେ ଏକ୍ସକ୍ୟୁଜ। ସେମିତି ବାହାରକୁ ନ ଯାଇ ପାରିଲା ଭଳି କିଛି ନୁହେଁ। ଆମେ ଯିଏ ଚାକିରି କରୁଛୁ, ଆମେ ତ ପୁଣି କଲେଜ ଯାଉଛୁ। ସତ କଥା କହିବାକୁ ଗଲେ ତମେ ଲୁଚଉଛ। ମୁଁ ମାଉସୀଙ୍କୁ କହିବି? ନା ଥାଉ। ଶୁଣ, ତମର କିଛି ଭାବିବାର ନାହିଁ, ମୁଁ ସବୁ ମ୍ୟାନେଜ କରିବି। ଆରେ, ଏଗୁଡ଼ା ପୁଣି କାହିଁକି ଆଣିଲୁ? ଇଏ ପୋଷ୍ଟରଟା କୋଉଠୁ ଆସିଲା? ଟୁଟୁ ଦିଲ୍ଲୁ ଆସିଛି ଯେ, ସିଏ ଆଣିଥିଲା। ସିଏ ପରା କ'ଣ ଆଏସ୍ ଦେଇଛି? ହଁ, ତା ରିଟର୍ନ ହେଇଯାଇଛି, ଖାଲି ଭାଇବା ବାକି ଅଛି। କଥା କ'ଣ କି, କାଲି ଆମର 5th ମ୍ୟାରେଜ୍ ଆନିଭର୍ସରୀ। ୱାଇଫ୍ ଲଗେଇଛି ଆପଣ 2 ଜଣଙ୍କୁ ଇନଭାଇଟ୍ କରିବାକୁ। ଏଯାଏଁ ତ ଆପଣ ଆମ ଘର ଆଡ଼େ ଗଲେନି, କାଲି ଟିକେ ସୁବିଧା କରି ଆସନ୍ତୁ। ଦେଖିବା। ଭାଇ, ଚା। ଆରେ ଆଣୁନୁ, ତାକୁ ତ ବଡ଼ ଲାଜ। ଆମ ଘରୁ ଗୋଟେ ହେଲେ ପିଲା ଜୁଟୁନାହାନ୍ତି।
मौसी कुआडे गले कि मौसी कथा कौन कि काली मोर पुअर जन्मदिन जे आउ एमाने टिके जाई थांते ମୁଁ କ'ଣ କହିବି? ना आपण न कहले केमती जिबे ହଁ ଯିବେ। हौ मु आसुची ଉଠ। ଦେଖିକି ମୁଣ୍ଡ ବାଜିବ। हौ आमे चललु तमे काली निश्चय आसीबो। कौन पिंटू केबेठु आसिलानी आज आसली सकाळू आ दिल्ली खबर कौन हाँ चलची पिंटू केतल भुवनेश्वर मोटरसाइकेल नहीं गला बुझियो हम रिजल्ट बाहरी बोली के कहतला बाहर ची ठीक अच्छे काली मोर जिबार अच्छी गले यूनिवर्सिटी बुझ देबी कौन पिंटू भाई आज मैच देखा गलनी आज मैच ना जमी गला बुझिल मो एनालिसिस जानिच 5-4-25 आउ दिटा भी अंपायर देलानी देइथिले ना पोछि देइतांती हो थाउ थाउ तार दुनिया चिंता कौन अच्छी मो पिलामानक भितरे से सबुठु ब्रिलियंट सानटा भी भल पढ़े जे किंतु पाठ अपेक्षा तार साठरे बेसी मन ये किंतु पिला बळु पाठ छड़ा आ केउंतरे मन देनी ता कैरियर रे से केबे सेकंड क्लास पाइनी इबे ताल दिल्ली रे रही फेलोशिप करूची आईएस भी दउची रिटर्न रे तो भल करची खाली इंटरव्यूटा जहा बाकी अछि मोर तो पूरा विश्वास से निश्चय पाइबो देखा जाओ से आईएसटा पाई गले रिटायरमेंट पर मु अंत निश्चित देखिले सेपट अंचल केते नुआ घर हो गलानी मोर से पुओटी जे अमेरिका रे अछि फोटो केते उडे पठेइची ता घर ता बगीचा ता कार भारी कलर फोटो गुडी होईची सुंदर लागुची आ लिखिची अल्प दिन पर आसीबो आसीबो बोली लिखिची हां केबे आसीबो अल्प दिन पर आसीबो आजिकली जेता अमेरिका गला से आड़े रहला मो को समिति नियमित चिट्ठी पत्र दउची आसीबो आसीबो चंचल बाहर मो रिक्शा आसलानी अरे बाबा तुम संगे बाहर को जीव डर लगलानी दिने अधे बाहर को नबे एते कथा मु जीविनी जा अच्छा चंचल बाहर बो आमे टिके आसुचु ଚଞ୍ଚଳ ଆସିବ
କୋଉଠିକି କୁଆଡ଼େ ବାହାରିଛ? ଟିକେ ସାଙ୍ଗ ଘର। ଟୁଟୁ ଭାଇ, ସେମାନେ ତ କୁଆଡ଼େ ବାହାରକୁ ଗଲେଣି। ଚାଲ ଆମେ ବି ସିନା ଯିବା। ବୋଉ, ଟୁଟୁ ଭାଇ ବୁଲୁ ଭାଇ ଆସିଲେଣି। କଣ ହେଇଛି? ପାଟି କରନି, ତମମାନେ ଯାଅ। କଣ ହେଲା କଣ? ହବ କଣ? ଚଉରା ପାଖରୁ ପୂଜା କରି ଉଠୁଥିଲେ, ହଠାତ୍ ମୁଣ୍ଡ ବୁଲେଇ ପଡ଼ିଗଲେ। ଘରେ ତ କେହି ନାହଁ। ପିଣ୍ଟୁକୁ ଡାକି କହିଲି, ପିଣ୍ଟୁ ଯାଇ ଡାକ୍ତରଙ୍କୁ ଡାକି ଆଣିଲା। ଡାକ୍ତର କହିଲେ କଣ ନା ହାଇ ବ୍ଲଡ ପ୍ରେସର। ପିଣ୍ଟୁ ତମକୁ ବାଟରେ ସେଇଆ କହିଲା? ଆମେ ତ ପୁରା ଡରି ଯାଇଥିଲୁ। ଭାଇ ନୁହଁ ବାବୁ କଣ ଏ ଯାଏ ଫେରିନାହାନ୍ତି? ନା। ସେ ଥିଲେ କଣ କରିଥାନ୍ତେ? କିରେ ଏତେ ଡେରି କଣ କଲ? ହଉ ଯାଅ। କଣ ବାହାରକୁ ଗଲେ ଘର କଥା ଭୁଲି ଯାଉ ନା କଣ? ଯା ଲୁଗା ବଦଳି ବଢା ବଢି କର। ଆସ, ଖାଇବାକୁ ଦିଆ ହେଲାଣି। ଗୋଟେ ଯୁଗ ପରେ ମଣିଷ ବାହାରକୁ ଗଲା ଯେ ସେଥିରେ ପୁଣି ଏତେ କଥା ଶୁଣିବାକୁ ପଡିଲା। ଲୋକେ ତ ପୁଣି ସବୁଦିନ ବାହାରକୁ ବୁଲିବାକୁ ଯାଉଛନ୍ତି। ମା ଦେହ ଖରାପ, ସେଥିପାଇଁ ସମସ୍ତେ ବ୍ୟସ୍ତ। ତା ଛଡ଼ା ବୋଉ ଉପରେ ରନ୍ଧାବଢ଼ା ଦାୟିତ୍ୱଟା ବି ପଡ଼ିଥିବ। ତମକୁ ତ କହି କହି ଗୋଟେ ଚାକର ପିଲା ଯୋଗାଡ଼ କଲନି। ଦେଖିଲ ତ ତାଙ୍କ ଘରେ ସେ ପିଲାଟା କେତେ କାମ କରୁଛି। ତାଙ୍କ ଘର କଥା ଅଲଗା। ସେଠି ତ ଲୋକ ବୋଲି ଦିଟା ଆଉ ଛୋଟ ପିଲାଟେ। ଆମର ଏଠି ଏତେ ଲୋକ, ସମସ୍ତ ପୁଣି ଅଲଗା ଅଲଗା ବରାତ। ହଁ, ଏତେ ଲୋକଙ୍କ କାମ ଚାକର କାହିଁ କରିବ? ମୁଁ ତ ଗୋଟେ ମାଗଣା ଲୋକ ଅଛି। ଚାକରକୁ ପଦେ କହିଲେ ସେ ତ ପଳେଇବ, ହେଲେ ମୋର ଖସିବାର ବାଟ ନାହିଁ। ଓହ, ଏମିତି କଣ କହୁଛ? ଆର ଘରେ ଟୁଟୁ ବୁଲୁ ଅଛନ୍ତି, ଶୁଣିବେ। ଆଲୋ ପ୍ରଭା। ହଁ ବୋଉ, ଯାଉଛି। ଆଉ କଣ ଦେବି? ନା, ପିଲାମାନେ ସବୁ କୁଆଡ଼େ ଯାଇଛନ୍ତି କି? କୁଆଡେ ଆଉ ଯିବେ? ଛାତ ଉପରେ ବସି ଗପୁଥିବେ ଆଉ। ତାଙ୍କର ତ ସବୁବେଳେ ଖାଲି ଗପ ଆଉ। ଆରେ ବୁଲୁ, ଟୁଟୁ, ତମର କଣ ଖାଇବାକୁ ବଢା ହବ? ସେ କଣ କାହାରି କଥା ଶୁଣିବେ? ବୋଉ, ମୁଁ ଡାକିଦେବି? ନାଇଁ ଥାଉ, ବୁଲୁ ରାଗିବ।
सभी ओम भूर्भुवः कौन बोलू आउ दी कप चा आसु ଚା ନା ଆଉ କିଛି ମ ସକାଳୁ ଦିଥର ହେଇସାରିଲାଣି ବଜାର ଗଲେ ଖାଇବୁ। ओडिया युवकଙ୍କ कृतित्व ओडिया युवकଙ୍କ विदेश यात्रा से प्रथम ओडिया शिट मैन ये ओडिया खबर का जोड़ा कहीं किणुच ओहो तू आइस पहले कौन सेମିତି ବାହାରିବାନି कौन प्रथम ओडिया ନା ମାନେ ସେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ଚୌଧୁରୀଙ୍କ ପୁତ୍ର एवं विशिष्ट स्वाधीनता संग्रामी जमीदार श्री बैरीगंजन चौधरी नाती ଆଉ ସର୍ବଶେଷରେ ତାଙ୍କ ସାନ ଭାଇ ଶ୍ରୀଯୁକ୍ତ ବୁଲୁ ଚୌଧୁରୀ ଏଥିରେ ପରୀକ୍ଷା ଦେଇଛନ୍ତି। ସକାଳୁ ସକାଳୁ କୁଆଡେ ବାହାରିଲୁଣି? ଓଡିଆ ଯୁବକଙ୍କ ବିଦେଶ ଯାତ୍ରା ବଜାର ଯିବା ପୂର୍ବରୁ ଟିକେ ଡ୍ରେସ୍ ଆସିଲ ହଉଛି ଆଉ। भाज खाया दियो बुलिए तुम सेकंड क्लास ହେଇଛି କେତେ ପରସେଣ୍ଟ ଅଛି? 51%। କିଏ ପିଣ୍ଟୁ କି? बुलू भाई मिठाई दियो कौन देह भल नहीं कि बुलू भाई बापा डाकुଛନ୍ତି ତତେ କି କହିଲା ଏଠି ଆସିବା ପାଇଁ? बुलू सामना को आ रेजल्ट तो बाहरिला एबे कौन करिवो बोली चिंता करछ भल भावे पढ़ापढ़ी करी इंटरव्यू दियो तो भलो ता नहले मो रिटायरमेंट पूर्व सेक्रेटरी की कही टीचरशिप रो बंदोबस्त कर दे पारे कौन तोर इच्छा तू निजे चिंता कर ଏଠି ତ ପଢ଼ାପଢ଼ିର ଆଟମୋସ୍ଫିୟର ହିଁ ନାହିଁ ମୁଁ ଭାବୁଛି କାଲି ସକାଳୁ ଦିଲ୍ଲୀ ପଳେଇବି ତୁ ପଢ଼ାପଢ଼ି କର give up your inferiority complex everybody has to plan his own future ତୁ କଣ ସତରେ କାଲି ପଳେଇବୁ? ଶୁଣୁଛ
ଟୁଟୁ ଯିବା ପାଇଁ କା ମୁଁ କୁନି ବୋଉଠୁ 500 ଟଙ୍କା ନେଇ ଆସିଛି। ସିଏ ତ ଆସିଲେ ସାଙ୍ଗେ ସାଙ୍ଗେ ଯିବାକୁ ବାହାରିବ। ହଁ, ଏଠିକାର ପଢ଼ାପଢ଼ିର ଆଟମସ୍ଫିୟର ଯାହା, ଟୁଲୁ ବୁଲୁଙ୍କୁ ଦେଖୁନ, ସେ ଦିଦି ଚାଲିଯିବା ହିଁ ଭଲ। କାହିଁକି? ଏଇଠି କ'ଣ ଆମର ଭଲ ପିଲା ନାହାନ୍ତି? ନା ଟୁଟୁ ଆମର ଏଇଠି ପଢ଼ୁନଥିଲା? ହଁ ଶୁଣ ମ, ଏ କୁନି ବୋଉ କହୁଥିଲା ବୁଲୁ ତ MA ପାସ୍ କରି ଘରେ ବସିଛି, ଏ କୁନିର ପଢ଼ାପଢ଼ି ଟିକେ ଦେଖିବାକୁ। ମୁଁ ଅବଶ୍ୟ କଥାଟାକୁ ବାଁରେଇ ଦେଇଛି ଯେ। କାହିଁ, ତାଙ୍କର କ'ଣ ଟ୍ୟୁସନ ମାଷ୍ଟର ରଖିବାକୁ ଟଙ୍କାର ଅଭାବ ହେଇଛି? ତମର ଯୋଉ କଥା, ଜାଣି ଶୁଣି କ'ଣ ବିପଦକୁ କିଏ ଡାକିବ? ତମେ ସକାଳେ କ'ଣ ବୁଲୁ କହିଲ କି? ପିଲାମାନେ ବଡ଼ ହେଇଗଲେଣି, ସବୁବେଳେ ଏମିତି କହିବାଟା ଭଲ ନୁହେଁ। ତମେ କ'ଣ କାଲି ଯାଉଛ ନା କ'ଣ? ତୁ ମୋର ସେ କଳା ଷ୍ଟ୍ରାପ୍ ବ୍ୟାଗ୍ଟା ଦେଖୁଛୁ କି? ନାଇଁ ତ, ମୁଁ ତ ନେଇନି। ତାହେଲେ କିଏ ନେଲା? ତୁ ସବୁଦିନ ଏତେ ରାତିରେ କ'ଣ ଘରୁ ଫେରୁଛୁ? ଆଜି ଟିକେ ମ୍ୟାଚ୍ ଥିଲା ନା। ମ୍ୟାଚ୍ କ'ଣ ରାତିରେ ଖେଳ ହୁଏ? ତୁ ତ କାହିଁ କେତେବେଳେ ପଢ଼ାପଢ଼ି କରିବାକୁ ମୁଁ ଦେଖୁନି। ପଢ଼ାପଢ଼ି ନ କଲେ ତୋ କଥା ତୁ ନିଜେ ବୁଝିବୁ। ନୂଆ ବୋଉ, ତମ ଆଲାର୍ମ କ୍ଲକଟା ଟିକେ ଦବ। 5ଟା ବେଳକୁ ଉଠିବାକୁ ପଡ଼ିବ। ଏ ସକାଳୁ ଉଠି ଟ୍ରେନ୍ ଧରିବା ବଡ଼ ବୋର୍। ବୁଲୁ ବାବୁଙ୍କର ମନ ବହୁତ ଖରାପ। ସେକେଣ୍ଡ କ୍ଲାସ୍ ତ ହେଇଛି, ଏଥିରେ ମନ ଖରାପ କରିବାର କ'ଣ ଅଛି? ଆଜିକାଲି ଚାକିରିର ଅବସ୍ଥା ଯାହା, ସେଥିରେ ସେକେଣ୍ଡ କ୍ଲାସ୍ ବାଲାଙ୍କୁ ପଚାରେ କିଏ? ଆମ ବେଳ କଥା ଅଲଗା ଥିଲା। କ'ଣ କରିବେ ତାହେଲେ? ଟିଚରସିପ୍ କରିବ, ନହେଲେ କମ୍ପିଟେଟିଭ୍ ଦେବ। କ'ଣ ଘରେ ସମସ୍ତେ ଖାଲି ଟିଚରସିପ୍ କରୁଥିବେ? କାହିଁକି, ମାଷ୍ଟର ଗୁଡ଼ା ତମର ପସନ୍ଦ ନୁହନ୍ତି? ମୋଟେ ନୁହେଁ, ମଣିଷର ତ ପୁଣି କିଛି ଆମ୍ବିସନ୍ ରହିବା କଥା। ପ୍ରତିବର୍ଷ ସେଇ ପାଠ ସେଇ ପିଲା, ତମକୁ କେମିତି ଭଲ ଲାଗୁଛି କେଜାଣି? ଏଇ ତମେ କମ୍ପିଟେଟିଭ୍ ଦେଲନି? ଏବେ ବି ତ ବୟସ ଯାଇନି। ଦଉନ? କିଏ କହିଲା ନ ଦେ ବୋଲି? ତମ ଭଳିଆ ନିରସିଆ ଲୋକଙ୍କୁ ଲେକ୍ଚର ଚାକିରି ଭଲ।
କିରେ ତୁ ଏତେ ରାତିରେ କ'ଣ ଫେରିଲୁ? ହଁ ଟ୍ରେନ୍ ଲେଟ୍ ଥିଲା ଆଉ। ତୁ ପୁରା ଇଣ୍ଟରଭ୍ୟୁ ଦେଇଥିଲୁ, କ'ଣ ହେଲା? ହଁ ହେଇଛି ଗୋଟେ ପ୍ରକାର। ଏଇ ଟିକେ ଶୁଣ ମୋ ବୋଉଙ୍କୁ ଟିକେ ଡାକ। ମା ମା ବୋଉ ବୋଉ। କିରେ କ'ଣ ହେଲା? ବୋଉର କିଛି ଅସୁବିଧା? ତୁ ତାକୁ ନେଇ ଆ, ମୁଁ ବାହାରୁଛି। ପିଲା ହେଲେ ଭଲ ମନ୍ଦ ଖବର କହିବୁ, ମୁଁ ଯେମିତି ଶୁଣିମି। ତମେ ଚାଲ, ମୁଁ ପଛ ପଛେ ଯାଉଛି। ଆରେ କ'ଣ ହେଲା? ଝିଅଟିଏ ହେଇଛି। ମା ପିଲା ଭଲ ଅଛନ୍ତି ତ? ହଁ ଭଲ ଅଛନ୍ତି। ଟିକିନା, ଏ ଟିକିନା, ଉଠୁ ଉଠୁ, ନୂଆ ବୋର ଝିଅଟି ହେଇଛି। ଝିଅଟେ ହେଇଛି? ଚଞ୍ଚଳ କର୍ମ କ'ଣ 3 ଘଣ୍ଟା ଲଗେଇଛୁ? ଆଉ ତା ଉପରେ ରାଗୁଛୁ କାହିଁ? ଝିଅଟା ହେଇଛି ବୋଲି। ଏଇଠି ରହିଲା। ଜଲ୍ଦି କରୁନୁ, କେତେ ସମୟ ଲଗେଇଛୁ? ଝିଅଟେ ତ ହେଇଛି ଆଉ। ଝିଅଗୁଡ଼ା ତତେ ଗନ୍ଧଉଛନ୍ତି ଆଉ। ଚଞ୍ଚଳ ଜାମ ବୋଉ ଅନେଇଥିବ। ଆପଣ ବସନ୍ତୁ, ମୁଁ ଟିକେ ଆସୁଛି। ଆସନ୍ତୁ। ଆରେ ମା, କୁଆଡ଼େ ଗଲୁ କି? ମଉସାଙ୍କ ପାଇଁ କପେ ଚା ପଠେଇଲୁ। ଝିଅଟିଏ ହେଇଛି ବୋଲି ବୋଉର ମନ ଭାରି ଖରାପ। ହଁ, ଆଜିକାଲି ପୁଅ ଝିଅ କ'ଣ ସମସ୍ତେ ସମାନ, କିଏ କାହାକୁ ଟେକି ଧରୁଛି? ତା ଠିକ ଯେ, ଯେତେ ହେଲେ ବି ଏ ଝିଅ ପର ଘରକୁ ଯିବା କଥା କହୁଛନ୍ତି ତ? ପୁଅମାନେ କ'ଣ ଚାକିରି ବାକିରି କରି ଆପଣଙ୍କ ପାଖରେ ରହିବେ? ତା ଅବଶ୍ୟ ସତ, କିନ୍ତୁ ମୋ ପିଲାମାନେ ବଡ଼ କନସିଡରେଟ୍। ନିଜ ପିଲାମାନଙ୍କ ବିଷୟରେ ସମସ୍ତେ ସେଇ କଥା ହିଁ ଭାବନ୍ତି।
ଇଂରେଜୀରେ ଗୋଟେ କଥା ନାହିଁ, ଆଉଟ୍ ଅଫ୍ ସାଇଟ୍ ଆଉଟ୍ ଅଫ୍ ମାଇଣ୍ଡ। ହଁ ଛାଡ଼ନ୍ତୁ ମୋ ସେ କଥା, ଏଇ ଚା ଖାଆନ୍ତୁ। ଓ ଚା କିଲୋ ମା, ତୁ ଯାଇନୁ କି ଡାକ୍ତରଖାନା? ଫୁଲ ଦିଟା ଠାକୁରଙ୍କୁ ଚଢ଼େଇ ଦେ। ବୋଉ ଆସିଲାଣି। କ'ଣ କିଛି ଅସୁବିଧା ହେଇନି ତ? ହଁ ଛୁଇଁବୁ ଛୁଇଁବୁ। ନାଇଁ ମ ଅସୁବିଧା କିଛି ହେଇନି, ପିଲାଟା ଭାରି ଦୁର୍ବଳିଆ ହେଇଛି, ସମୟ ହେଇନଥିଲା ତ। ଝିଅଟେ ହେଇଛି ବୋଲି ତା ମା ମନ ଭାରି ଖରାପ। ଜନ୍ମ ମରଣ ବଳସା କହି ନ ପାରେ ପୁରୁଷା। ଝିଅଟି ହେଲା ଭଲ ହେଲା, ବାପା ମାଙ୍କର ଆୟୁଷ ବଢ଼ିବ। ପ୍ରଭା କେବେ ଆସିବ? ଦିନେ ଦି ଦିନ ପରେ ଆସିବ। ତା ପାଇଁ ରହିବାକୁ ଗୋଟେ ଜାଗା କୋଉଠି ଦେଖିବାକୁ ହବ। ସିଏ ସେଇ ପିଲାଙ୍କ ପଢ଼ା ଘରେ ରହୁ, ସେମାନେ ଯୋଉଠି ହେଲେ ଶୋଇପଡ଼ିବେନି। ଏ ଟୁକୁ କୁଆଡ଼େ ଗଲା? ମୁଁ ଯାଏ, କ'ଣ ଟେଲିଗ୍ରାମ ଆଉ ଚିଠି ହେରିକା ପଠେଇବାର ଅଛି। ଏଇ ଶୁଣ ମ, ଏଇ ନିଦ। ତମେ କ'ଣ ଝିଅଟି ହେଇଛି ବୋଲି ମନ ଖରାପ? ମୋ ମନ କାହିଁ ଖରାପ ହବ? ତମ ମନ ଖରାପ ହଉଥିବ। ଏଇ କିଏ ଆସୁଥିବ? ନୂଆ ବୋଉ। ଏଇ ଟିକେ ନା। ବୋଉ, ସେ ଗାଧେଇ ସାରିଲେ ମୁଁ ତାକୁ ଟିକେ ଧରିବି। ତୁ କ'ଣ ଧରିବୁ? ତା ବେକ ଭାଙ୍ଗିଯିବନି? ଇସ୍, ଏ ଘରଟା କ'ଣ କରି ପକେଇଛ ମ? ଝରକାଟା କାହିଁ ଖୋଲା ରଖିଛ? ତମେ କ'ଣ କଲେଜ ବାହାରିଲଣି? ନେ ତୋ ରାହୁଆଳି ଝିଅକୁ ନେଲେ ତ ଖାଇବାକୁ ଦେ। ଆରେ ତୋର ବାଢ଼ିବି। ଏଇ ତମେ ସତରେ କଲେଜ ଯିବ? ବୋଉକୁ କହିସାରିଲିଣି। ଟିକେ ପର୍ଦାଟା ପକେଇଦବ। ନଖିଟିଏ ହବ ନା, ତା ନା ନଖି ଦିଅ। ଭାରି ନଖିମନ୍ତ ହବ ଇଏ।
रे कौन खबर टुटुई आएस पाइची टुटू आयस पाइची ओ टुटू आयस पाइची आए सुनुच टुटू आयस पाइची टुकू टुकू अरे टुटू आयस पाइची टुटू आईएएस खबर किए देला से पिंटू भुवनेश्वर जाइथला से आसी खबर देला टाइम्स ऑफ इंडिया बाची हाँ सबू ओडिया खबर कागज बाहरिबो तार लेखा और तार फोटो फोटो सबू प्रत्येक खबर कागज ऑफिस को पठेबार बंदोबस्त कर दियो ए शहर रे बोधे आम टुटू प्रथम आईएएस मु जाए टिके बाहर बुली आसे ए मां आज्ञा किए अछंती कि राजकिशोर बाबू अछंती कि ये राजकिशोर बाबू अछंती मु सारंकर कौन टी काम थिला अर्धेंदु पटनायक आईएएस सेक्रेटरी एजुकेशन डिपार्टमेंट आसंत आपण माने टिके बसंतु मु आस This seems to be a pretty old house. बहुत दिन घर आज्ञा आज्ञा कहतु कहतु पटनायक बाबू सार आसते आपणकर जो पुआ आईएएस पाई ता विषय बाहागर पे सारंकर गोटे बेल तो झील रूप गुण किसी कम नुहे सार फटोटा पाठ जमती साठ सेमती आउ बाकी रहा दबा नवा कथा सार को भगवान को कम कर दबा नबार गुणा हम अवश्य टुटू पे एपर्यंत आउ कौन सी भल प्रस्ताव आसीनी तेरे आजिकालिकार दिन जहा पिला छुआ घर समस्त टिके पचारिबा निहाती दरकार ये सब बंदोबस्त आउ कहीं आज्ञा सामान्य चा टिके तो खाइबा कथा हेले कौन खाइबा पीवा हबनी आज्ञा
ଆସୁଛି ନମସ୍କାର। ନମସ୍କାର। ହଉ ଆସୁଛି ଆଜ୍ଞା। ବସନ୍ତୁ। ଆଜ୍ଞା ଖବରଟା ଯେମିତି ଜଲ୍ଦି ପଠେଇବେ। ହଁ ହଁ। ବୋଉ ଟିକେ ଇଆଡ଼େ ଆସିଲୁ। ଟୁଟୁ ଲେଖିଛି ତାର ବିବାହ ପ୍ରସ୍ତାବରେ କୌଣସି ଆପତ୍ତି ନାହିଁ। ଆମେ ଯୋଉଠି ଠିକ କରିବା ସେଇଠି ହବ। ତେବେ ପଇସା ବାଲା ସେମାନେ ତାଙ୍କ ସଙ୍ଗେ ସମାଜକନ୍ଦ ବନ୍ଧୁ ହବା କଣ ସହଜ? ତମର ଯୋଉ କଥା, ସମାଜକନ୍ଦ ଅସମାଜକନ୍ଦରୁ କଣ ମିଳିବ? ଏଇନେ ତ ତମ ପଛରେ ସେ ଗୋଡେଇଛନ୍ତି। ତମଠୁ କଣ ବେଶୀ ଗାର ଥିଲା? ତୁ ଗଲୁ ନେଇକି ଆଇଲୁ ନେଇ, ଜମିବାଡ଼ି ସବୁ ଭୂତ ଖାଇଲା। ତମେ ତାହେଲେ ୟାର ଗୋଟେ କିଛି ନିଷ୍ପତ୍ତି କରି ବନ୍ଦୋବସ୍ତରେ ଲାଗ। ହଁ ମୋ ପୁଅ ବାହାଘର ତ ପୁଅ ଝିଅ ବାହାଘର ହେଇଛି। ତା ବୋଲି କଣ କାମ କମ? ତା ଠିକ। ବୋଉ ଏଥର ଟୁଟୁ ଭାଇ ବାହାଘରୁ ଫାଷ୍ଟ କ୍ଲାସ୍ ରଙ୍ଗ ମରାବା ଦରକାର। ପୁରୁଣା ପର୍ଦ୍ଦା ହିଁ ସବୁ ବଦଳିବ। ଟୁଟୁର ଭାରି ଆପତ୍ତି ଘରଟା ରାସ୍ତାକୁ ଦେଖାଯାଉଛି ବୋଲି। ପାଚିରିଟା ଆଉ ଟିକେ ଉଚ୍ଚା କରିବାକୁ ହବ। ସେ ତ ସବୁଠୁ ବଢିଆ ହେଲା। ସେ ସବୁ କରୁ, ଖାଲି ପାଚିରି କାହିଁକି, ଦୋତାଲା କରିଦେଲେ କଣ କିଛି ଆପତ୍ତି ଅଛି? ମୁଁ ଭାବୁଛି ସେ ପିଲାଙ୍କ ଘରଟାକୁ ଚିକଚିକ କରିଦେଲେ ସେମାନେ ସେଇ ଘରେ ରହିଯିବେ। ଆଉ ବୁଲୁ ଭାଇ ଟୁଲୁ ଭାଇ କୁଆଡେ ଯିବେ? ଆରେ ଟୁଟୁ ଭାଇ ତ ପଳେଇବ, ଆଉ କେବଳ ଇଏ ଏକୁଟିଆ ଘରେ ରହିଯିବ। ପରେ ତାର ବ୍ୟବସ୍ଥା କରିବା। ଏତେ ଡେରି ହେଲା ଯେ? ବ୍ୟାଙ୍କରୁ ପିଅନ ଫେରି ନଥିଲା, ଅପେକ୍ଷା କରିବାକୁ ପଡ଼ିଲା। ବ୍ୟାଙ୍କ ମାସର ତୃତୀୟ ସପ୍ତାହରେ? ସ୍କୁଟର କିଣିବା ପାଇଁ ଲୋନ୍ ଆଡଭାନ୍ସ ନେଉଛି। ସ୍କୁଟର? ସ୍କୁଟର କିଣିବା କଥା ତ ମୋତେ କେବେ କହିନଥିଲ। ଲୋନ୍ଟା ସ୍କୁଟର ପାଇଁ ନୁହେଁ, ଟୁଟୁର ବାହାଘର ପାଇଁ। ବାପା କହିଥିଲେ। କାହିଁକି? ଟୁଟୁଙ୍କ ଶ୍ୱଶୁର ଘରୁ ତ ବାପା କ୍ୟାସ୍ ଡିମାଣ୍ଡ କରିପାରିଥାନ୍ତେ। ବାପା ତ କିଛି ଡିମାଣ୍ଡ କରିନାହାନ୍ତି। ସେମାନେ ଯାହା ଦବା କଥା ଦଉଛନ୍ତି। ତା ଛଡ଼ା ବଡ଼ ପୁଅ ହିସାବରେ ମୋର ତ କିଛି ରେସ୍ପନ୍ସିବିଲିଟି ଅଛି। ମୁଁ କଣ ସେ କଥା ମନା କଲି? ତମର ଆହୁରି ବି ତ ଦାୟିତ୍ୱ ବାକି ଅଛି। ସେ ଦାୟିତ୍ୱ ଟୁଟୁ ନେବନି? ଆଚ୍ଛା ସେଟା ସଫା ହେଲା କି? ତମେ କଣ ଭାବୁଛ ଟୁଟୁ ବାବୁଙ୍କ ସ୍ତ୍ରୀ ଏଠି ରହିବ ବୋଲି? କାହିଁକି ରହିବନି? ଆଚ୍ଛା ଦେଖିବା। ତମେ ସିନେମା ଯାଉଛ ବୋଲି ବୋଉ କହିଛ? ତମେ କହିଲେ କୁହ। ବୁଲି ଯାଇଥିଲା 3ଟା ଟିକେଟ ପାଇଁ, କୁଆଡେ ଗଲା କେଜାଣି? 3ଟା କାହିଁକି? ସାଙ୍ଗରେ ନୂଆ ବୋଉ କିମ୍ବା ଟିକିନା ନଗଲେ କଥାଟା ଖରାପ ହବ। ତମେ ତାହେଲେ ନୂଆ ବୋଉଙ୍କୁ କହୁନ ରେଡି ହବାକୁ ତ ଟାଇମ୍ ଲାଗିବ। ବସ୍ ଟିକେଟ ନେ ବହୁତ ଠେଲା ପେଲା ଭିତରେ ଆଣିଛି। ତୁ ସେଭିଂ ସେଟ୍ଟା? ସେ ସେଭିଂ ସେଟ୍ଟା ସେଇପଟ ଉପର ଡ୍ରୟରରେ ଅଛି। ହଉ ଆଫ୍ଟର ସିଫ୍ଟ।
ବୁଲୁ ବାବୁଙ୍କର କ'ଣ ନିଜର ସେଭିଂ ସେଟ୍ ନାହିଁ? ବୁଲୁର ମୋର ସେମିତି ଚଳେ। ଟୁଟୁ ଭାଇ ତୁମ ସାଙ୍ଗ କିଏ ଡାକୁଛନ୍ତି? କୋଉ ସାଙ୍ଗ ମ? ଏଇ ଜଗବନ୍ଧୁ ବାବୁ। ତୁ କହ ସେ ବସିବ, ମୁଁ ଯାଉଛି। କିରେ ବୁଲୁ, ଯିବୁ ଯିବୁନି? ଟିକିନା ଟିକିନା ମା କ'ଣ ମା? ଥଣ୍ଡା ପାଣି ଗିଲାସ ଦେଲୁ। ଥଣ୍ଡା ପାଣି ପିଇବୁ? ଦେହ ଖରାପ ହବନି ତ? ନାଇଁ ମ ଦେହ ଖରାପ ହବନି। ହଉ ଆଣି ଦଉଛି। ଫ୍ରିଜଟା ଟିକେ ଆସ୍ତେ ବନ୍ଦ କଲେ ହବନି? ନିଅ ତମ ପ୍ୟାକେଟ ନିଅ। ସେଇଠୁ ଆରେ ଏତେ ଶୀଘ୍ର ଚାଲି ଆସିଲେ ଯେ? ଫିଲ୍ମଟା ବଡ଼ ବେକାର, ଭଲ ଲାଗିଲାନି। ମୋ ପାଇଁ ଗୋଟେ କପ୍ ଚା ବସେଇ ଦେବ? ସାଙ୍ଗେ ସାଙ୍ଗେ କରିଦଉଛି। ଶୁଣୁଛ, ଟୁଟୁ ଫେରିଲାଣି। ତମେ ଟିକେ କୁହନ୍ତନି ବୁଲୁର ଚାକିରି କଥା। ସେ କଥା କ'ଣ ସେ ଜାଣିନି ଯେ ସେ ତ ଏବେ ଟ୍ରେନିଂରେ ଯାଉଛି। ଟ୍ରେନିଂରୁ ଫେରି ଚାକିରିରେ ଜଏନ୍ କରୁ। ତମର ଯୋଉ କଥା, ସେତେ ଦିନ ଯାଏ କ'ଣ ବୁଲୁ ବେକାର ହେଇ ଘରେ ବସିଥବ? ତମେ ନ କୁହ, ମୁଁ କହିବି। ଆରେ ଟୁଟୁ, ବୁଲୁ କଥା କ'ଣ ଟିକେ ବୁଝ। ମୁଁ ବୁଲୁ କଥା କ'ଣ ବୁଝିବି ମ? ବୁଲୁର ଚାକିରି କଥା କ'ଣ ଟିକେ ବୁଝ। ମୁଁ ତା କଥା କ'ଣ ବୁଝିବି ମ? ମୁଁ ପୁରା ତାକୁ କହିଲି ପଢ଼ାପଢ଼ି କରି ପରୀକ୍ଷା ଦେବା ପାଇଁ। ଆଜିକାଲି ଧରାଧରି ନ କଲେ ଚାକିରି ମିଳିବା କ'ଣ ସହଜ କଥା? ଧରାଧରି ମୁଁ କ'ଣ କରିବି? ମୁଁ ତ ଏପର୍ଯ୍ୟନ୍ତ ଟ୍ରେନିଂକୁ ବି ଯାଇନି। ମୁଁ କ'ଣ କହୁଥିଲି କି, ତ ଶ୍ୱଶୁରଙ୍କୁ ଟିକେ କହିଲେ ହୁଅନ୍ତାନି? ଶ୍ୱଶୁରଙ୍କୁ ବୁଲୁ ଚାକିରି ପାଇଁ କହିବି? ମୋ ଦ୍ୱାରା ଏସବୁ ହବନି। ଟୁଲୁ, ଆଜ୍ଞା। ଆରେ ଭାଇ ତ ବାହାଘର ସାରି ଯିବାକୁ ବାହାରିଲାଣି। ତୋର କିନ୍ତୁ ବାହାଘର ନିଶା ଛାଡ଼ିବାକୁ ନାହିଁ। ଗଲା ବର୍ଷ ଯାକ ଗୋଟାକ ଯାକ ତ ଗଲା। ଏ ବର୍ଷ ମଧ୍ୟ ଫାଇନାଲ ପରୀକ୍ଷା, ତୋର ପଢ଼ାପଢ଼ିର କିଛି ନାଁ ଗନ୍ଧ ନାହିଁ। ବୁଲୁ ଭାଇର ଅବସ୍ଥା ଦେଖୁଛୁ ତ? ମୋ ଜିନିଷ ସାଙ୍ଗରେ କ'ଣ ତମ ଜିନିଷ ବି ପ୍ୟାକ୍ କରିସାରିଲଣି? ତମେ କ'ଣ ଭାବୁଛ ତମେ ଗଲା ପରେ ମୁଁ ଏଠି ରହିବି? କଥାଟା କିନ୍ତୁ ଭାରି ଅସୁନ୍ଦର ହବ। ମୁଁ କୋଉ ମୁହଁରେ ତାଙ୍କୁ ଏ କଥା କହିବି? ସେମାନେ କ'ଣ ଭାବିବେ? ଏଥିରେ ଭାବବାର କ'ଣ ଅଛି? ତମେ କହିଦବ ମା ଦେହ ଖରାପ, ଚିଠି ଆସିଛି। ମୁଁ ଏସବୁ ପାରିବିନି। ତମେ ନିଜେ ନୂଆବଙ୍କୁ ଯାଇ କହି ଦେଖ, ସି ହାର୍ ରିଆକ୍ସନ୍। ଠିକ୍ ଅଛି, ମୁଁ ଅପାଙ୍କୁ କହିବି। କ'ଣ କହିବୁ? ଟିକେ କଥା ଥିଲା। ଏଇ ତମେ ଟିକେ ବାହାରକୁ ଗଲ।
आ बस। कौन टुटू बाबू कल जाउछंती बोली मन सुखीछु? ना माँ देह खराब डैडी चिट्ठी लिखिछंती सेथिपाई मनटा भल लागुनी। माउसी का देह कौन टिके खराब हेतिबो सेथिपाई मन काहे एते खराब करछु? टुटू बाबू तो काली जिबे। अप्पा मु तांका संगरे काली जाई माँ को देखि आसीबी। सप्तमंगला 2 दिन जाइनी तू बाप घर को जीवु? बोऊ एथे राजी हेबे तो? बोहू हेके आसला परे बाप घर कथा पूरा भूली जीवाकू हुए। तू तो पाठ साठ पढ़ीचु मु तते कौन बुझेबी? तमे जानना अप्पा मु गोटिए बोली छियो माँ रो देह खराब सुनी मते भारी खराब लागुची। तमे टिके बोऊ को कह ना मु 4 दिन रही पळे आसीबी। तू जदि कहूचु मु कहिबी किंतु से कौन राजी हेबे? ଶୁଣୁଛ ସାନ ବୋଉ କ'ଣ ବାପ ଘରକୁ ଯିବାକୁ ବାହାରିଛି? ସାନ ବୋଉ ବାପ ଘରକୁ ଯିବେ କାହିଁକି? କ'ଣ ତ ବୋଉ ଦେହ ଖରାପ ଚିଠି ଆସିଛି। ତମମାନଙ୍କ ଦେହ ଖରାପ ହଉ ଯିବେ ଯଦି ଯାଆନ୍ତୁ କିଏ ବୁଲି ଆସିବେ। ଅଷ୍ଟମଙ୍ଗଳା ଯିବାର 2 ଦିନ ହେଇନି ବାପ ଘରକୁ ଯିବ। ଆମ ବାପ ଘର ଆଉ କାହାର ଦେହ ଖରାପ ହଉନଥିଲା। ଆସ୍ତେ ଆସ୍ତେ କୁହ ପିଲାମାନେ ଅଛନ୍ତି ପରା। ଶୁଣନ୍ତୁ ମୁଁ କ'ଣ କିଛି ଖରାପ କଥା କହୁଛି? ବୋହୂ ହୁଏତ ତାଙ୍କ ଦେହ ଖରାପ ଶୁଣି ନିଜେ ଯିବାକୁ ଇଚ୍ଛା କରୁଛି। ମୁଁ ମନା କରିଦେବି ସେ ଯାଇପାରିବନି। ହଁ ମନା କରିଦବ ଭାବି ଚିନ୍ତି ଦେଖ ଯଦି ତମ କଥା ନ ରହେ। ହଉ ଉଠୁ ଚଞ୍ଚଳ ପଳେଇ ଆସିବୁ। ମା ମୁଁ ଆସୁଛି। ବୁଲୁକୁ ଦେଖୁନି? ଏଇଠି ତ ଥିଲା। ନବୁ ମୁଁ ଆସୁଛି।
ଟିକେ ଆଣ। कारणाय ज्ञानो प्रलय करुणामय सागराय कर्पूर कुंडल वरेन्दु जटाधाराय दारिद्र दुःखदनाय नमः शिवाय। हेलो प्रभा झियो शोई पड़लानी कि आ आ ଜାଣିଛ ଟୁଟୁ ବାବୁଙ୍କ ଶ୍ୱଶୁର ଚିଠି ଦେଇଛନ୍ତି। ହଁ ବୋଉ କହୁଥିଲା। ମୁଁ କିନ୍ତୁ ମୂଳରୁ ଠିକ୍ ଜାଣିଥିଲି ସେ ଘରେ ରହିବନି ବୋଲି। ସେ ପ୍ରାୟ ଏମ୍ ପାଇଁ ପ୍ରିପେୟାର କରୁଥିଲା। ହଁ ହଁ ସେ ସବୁ କହିବା କଥା। ଅସଲ କଥା ସିଏ ଏ ଘରେ ବୋହୂପଣିଆ କରିପାରିବନି। ଦେଖିବ ଟୁଟୁ ବାବୁ ଯେତେବେଳେ ଟ୍ରେନିଂରୁ ଫେରିବେ ସିଏ ତାଙ୍କ ସାଙ୍ଗରେ ଆସି ପୁଣି ବାହାରିବ। ଟୁଟୁ ଚାକିରି ଜଏନ୍ କଲା ପରେ ସିଏ ଯେ ଏ ଘରେ ରହିବ ଏକଥା କେହି ଆଶା କରିନାହାନ୍ତି। ଆଉ ମୋରି ବେଳକୁ ସବୁ କଟକଣା। ଅନ୍ଧାରରେ ଏମିତି ଚୁପ୍ ହେଇ ବସିଛ କାହିଁକି? ନିଅ ପାନ ନିଅ। କଣ କହିଲ? ଏମିତି ଅନ୍ଧାରରେ ଚୁପଚାପ ହେଇ ବସିଛ କାହିଁକି? ପଇଁତିରିଶ ବର୍ଷର ଚାକିରି, ସମୟ କେତେ ଶୀଘ୍ର ଚାଲିଗଲା। ଆଚ୍ଛା ସ୍କୁଲର ଯେଉଁ ଜିନିଷ ଗୁଡ଼ା ଥିଲା ସବୁ ଚାଲି ଯାଇଛି ନା କ'ଣ ଅଛି? ପିଲାଙ୍କ ଘରେ ଟେବୁଲ ଚେୟାର କ'ଣ ଦିଖଣ୍ଡ ଅଛି, ଆଉ ତମ ଶୋଇବା ଘର ଆରାମ ଚେୟାର। ସିଏ ତ କୋଉ କାଳର କଥା ହେଲାଣି, ତାର କ'ଣ ହିସାବ ଅଛି ନା କ'ଣ? ଆଏ ମୁଁ 35 ବର୍ଷ ଚାକିରିର ମୋହ ଛାଡ଼ି ପାରିଲି, ଆଉ ତମେ ଏ ଭଙ୍ଗା ଚୌକି ଦି ଖଣ୍ଡର ମୋହ ଛାଡ଼ି ପାରୁନ? ମୁଁ କାଲି ପଦନାକୁ କହିବି, ସେ ଆସି ଟ୍ରଲି ନେଇ ସବୁ ଜିନିଷ ପତ୍ର ନେଇଯିବ। ହଉ ମୁଁ ସବୁ ବାହାର କରିଦେବି, ପଦନା ଆସି ନେଇଯିବ ଆଉ।
एते वर्ष चाकरी कला परे स्कूलटा प्रति मोह एमिति बढ़ी जाइछि जे रिटायरमेंट कथा चिंता कला बेलू खराब लगुच समय गुड़ाक केमिति कटिबो भाभी पाउनी। रिटायर करिया पूर्वरु मते भी सेमती लागुथिला। प्रथम प्रथम भारी खराब लागे। दिने दिने ट्रेन हुइसिल शब्द रे रात्रि निद भांगी जाए। चारियाडे खाँ खाँ लगे आउ निद हुएनी। किछि दिन पर अवश्य सेटा गतरे पड़ी जाए। आपनकर असुविधा कौन? घरे तो गहली चहली लागिछि। पुओ बहु नातुणी आमे बुढ़ा बुढ़ी दीटा केते आशा करी अनै बसछु। पुओ बाहा हबो आमे नाती नातुणी देखिबु। से कोन एबे फेरिबो बोली कहउथिले परा। हाँ आसियो बोली तो लिखुछि। हेले पद्म जते घुंची घुंची जाउछि मन रे सेते भय रहउछि। आगरु प्रति सप्ताह चिट्ठी लिखुथला। एबे केबे केमिने मने पड़िले पद हते लिखि दउछि। बेले बेले मु कोन भावे जानंती पिला माननको एते कष्ट करी लेखै पढ़ै किछि लाभ नै। टुलू अच्छे कि नहीं ताकू कह दे तार फासला से बीए रिजल्ट बाहरी गलानी। टुलू ए टुलू आज सुनछ टुलू रो फर्स्ट क्लास है। मु जाने परा तमी सिना ताको मिछरे बिगिड़ किन से राती अधर ठीक पढुची। ए सब मो गाड़ी रो गुण जाओ मुंडरू गोटे बड़ रकम चिंता गला। ए बुल्लू कुआडे गला कि एठी कोड थिबो। जा हो तू फर्स्ट क्लास ऑनर्स पाइलु बापा मन भारी खुशी। तांको रिटायरमेंट पर खाली मुह सुखे बसुछंती। मु किंतु एथर दिल चली जीवन में उन्नति करें मत ओडिशा बाहर को जीवा को बाहर को बोलते आउटलुक निश्चय बढ़िबो किंतु असल कथा कौन कि टंका गुड़े खर्च खर्च हो आगुरी घर अवस्था जहाँ थिला से टुटुई बेल को एते पैसा खर्च हो पाला। एबे तो टुटुई आइसलानी। टुटु भाई अवश्य दे पारे। टुटु भाई दो कि न तू मत से कौन मिल मु पढ़िया बाहर को जीवी। मु बहुत कही देछि मो कथा न बुझिले मु घरे भीषण गंडगोल करी। टुल्लू बाबूंकर तो फर्स्ट क्लास है सी कौन बाहर ले दिल्ली जीवे बोली। बुल्लू बाबूंकर तो चाकिर ना गंध नहीं सब दायित्व तुम उपरे। टुटू बाबू बाहागर जो लोन होता सी सब सुझा चलती पिलाटार भी जत्न नहीं होनी। आ तुमको जदि मु किसी कहूँ तमें कह सब ठीक अच्छे। तुमको कहवाक भूली जाइए एनएसएस कोऑर्डिनेटर चाकरी पे अप्लाई करथिले भाबुची हे जो बोले जदि हे जाए डेपुटेशन अलाउंस 150 टंका मिलिबो आ 3 वर्ष भुवनेश्वर कटि जिवो। अजागा खा देखी हुए नहीं कि देखे ही हुए नहीं। निज पिलांक विषय रे कहा कुछ न कहवा ही भल।
ଏଇଟା ଆପଣଙ୍କର ଅକାରଣ ଅଭିମାନ। ଓଡ଼ିଶାରୁ କେତେ ଜଣଙ୍କର ପିଲା ଆମେରିକା ଯାଉଛନ୍ତି। ସବୁ ବାପା ମା ଚାହାନ୍ତି ଯେ ତାଙ୍କର ପିଲା ଉଚ୍ଚ ଶିକ୍ଷିତ ହୁଅନ୍ତୁ, ବଡ଼ ଚାକିରି କରନ୍ତୁ। ସେଥିପାଇଁ ତ ଆମେ ଧାର କରି ପିଲାଙ୍କୁ ପଢ଼ାଉଛୁ। କିନ୍ତୁ ତା ସଙ୍ଗେ ସଙ୍ଗେ ଆମେ ତାଙ୍କଠୁ ବହୁତ କିଛି ଆଶା କରୁଛୁ। ପିଲାଙ୍କ ଉପରେ ଆଶା ରଖିବେ ନାହିଁ ତ କାହା ଉପରେ ଆଶା ରଖିବେ? ଆମର ତାଙ୍କ ପାଇଁ ଯେତିକି ଦାୟିତ୍ୱ ରହିଛି ତାଙ୍କର ଆମ ପ୍ରତି ସେତିକି କର୍ତ୍ତବ୍ୟ ଅଛି। ଆଜିକାଲିକା ପିଲାମାନେ କିନ୍ତୁ ଥରେ ବାପା ମାଙ୍କ ପାଖ ଛାଡ଼ିଲେ ସବୁ କଥା ଭୁଲି ଯାଉଛନ୍ତି। ପିଲାଏ ଥରେ ନିଜ ଗୋଡ଼ରେ ଠିଆ ହେଲା ପରେ ଆପଣ କ'ଣ ତାଙ୍କୁ ବାନ୍ଧି ରଖିପାରିବେ? ଟୁଟୁ ଏବେ ବାହାଘର ପରେ ପରେ ବୋହୂକୁ ନେଇ ଶ୍ୱଶୁର ଘରେ ଛାଡ଼ିଦେଲା। ଆମେ କ'ଣ କିଛି କରିପାରିଲୁ? ସେତେବେଳେ ଅବଶ୍ୟ ମୋ ସ୍ତ୍ରୀ ବାଧା ଦେବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ମନା କଲି। ଅକାରଣରେ ଅଶାନ୍ତି କରି ଲାଭ କ'ଣ ଅଛି? ମା ଯେତେବେଳେ ବାହାଘର ବେଳେ ପୁଅର କନକାଞ୍ଜଳି ବାନ୍ଧେ ସେ ପୁଅକୁ ବୋହୂ ପାଖରେ ସମର୍ପଣ କରେ। ହେଲେ ମା କ'ଣ କେବେ ପୁଅ ଉପରୁ ନିଜ ଅଧିକାର ହରାଇବାକୁ ଚାହେଁ? ଆମେ କେହି କ'ଣ ନିଜ ଅଧିକାର ହରାଇବାକୁ ଚାହୁଁ? ଆପଣଙ୍କ ବୋହୂ ତାହେଲେ ଏବେ ବାପ ଘରେ? ଟୁଟୁ ଟ୍ରେନିଂରୁ ଫେରି ଶ୍ୱଶୁର ଘରେ ଓହ୍ଲେଇଛି। ତାକୁ ସାଙ୍ଗରେ ଧରି ଆଜି ଘରକୁ ଫେରିବ। ହେଇ ଟୁଟୁ ଭାଇ ଆସିଲାଣି। ବୋଉ, ଟୁଟୁ ଭାଇ ଆସିଲାଣି। ବୁଲୁ ଭାଇ, ବୁଲୁ ଭାଇ, ଟୁଟୁ ଭାଇ ଆସିଲାଣି। ବୁଲୁ ଭାଇ ଗଲେଣି? ତମେ ଗୋଟେ ଟ୍ରକ୍ ବନ୍ଦୋବସ୍ତ କର। ଟ୍ରକ୍ କ'ଣ ହବ? ଆମ ଜିନିଷ ସବୁ ଯିବନି? ପରେ ଗଲେ ଚଳିବନି? ପରେ କାହିଁକି, ଆମ ସାଙ୍ଗରେ ଯିବ। ଗୋଟେ ରାତି ରହି କାଲି ସକାଳୁ ପଳେଇ ଯିବା କଥା। ସାଙ୍ଗରେ ଜିନିଷ ଗୁଡ଼ା ବି ଯିବ। ହ୍ୱାଟ୍ ୱିଲ୍ ବି ଦ ଇମ୍ପ୍ରେସନ୍? ସେମାନେ ଭାବିବେ ଆମେ ବୋଧେ ଜିନିଷ ଗୁଡ଼ା ପାଇଁ ଆସିଥିଲୁ। ଭାବନ୍ତୁ, ଯୋଉ ତ ସଦ୍ବ୍ୟବହାର କରୁଛନ୍ତି, ଫ୍ରିଜ୍ଟା ଖୋଲିଲା ବେଳକୁ ବଲ୍ବ ଜଳୁନି। ସୋଫା ତ ଟୁଲୁ ବାବୁଙ୍କ ଶୋଇବା ଖଟ। ଯେତେବେଳେ ଜିନିଷ ନଥିଲା ସେତେବେଳେ ଚଳୁଥିଲେ ତ? ବୋଉ, ମୋ ଜେଏନୟୁରୁ କାର୍ଡ ଆସିଗଲା। ଆଡମିସନ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବି। ମୁଁ କେମିତି କ'ଣ ଅନେଇଛୁ? ମୁଁ କ'ଣ କରିବି? ଯିବି କି ନାହିଁ କହୁନୁ? ସେ କଥା ମତେ କ'ଣ ପଚାରୁଛୁ? ତୁ ବାପାଙ୍କୁ କହୁନୁ। ମୋର ସେ କଥା ଜାଣି କିଛି ଲାଭ ନାହିଁ। ମୁଁ ଫାର୍ଷ୍ଟ କ୍ଲାସ୍ ଅନର୍ସ ପାଇଛି, ପଢ଼ିବା ପାଇଁ ଦିଲ୍ଲୀ ଯିବି। ଆରେ ମତେ କାହିଁ ଧମକଉଛୁ? ମୁଁ କ'ଣ ମନା କରୁଛି ଯିବାକୁ? ଟଙ୍କା? ଟଙ୍କା ମୁଁ କୋଉଠୁ ଆଣିବି? ମୁଁ କ'ଣ କୋଉଠୁ ରୋଜଗାର କରୁଛି? ଟୁଟୁ ଭାଇ କ'ଣ ତ ଯିବାକୁ ବାହାରିଲାଣି, ତୁ ତାକୁ ଟିକେ କହୁନୁ। ବୁଲୁ ଚାକିରି କଥା କହିବାକୁ ତା ଶ୍ୱଶୁରଙ୍କୁ କହିଥିଲି ଯେ ତ ମୁହେଁ ମୁହେଁ ମନା କରିଦେଲା। ଆଜିକାଲି ତ କିଛି କହିବାକୁ ମୋର ଜୋର ପାଉନି। କିରେ ତୁ ତ କ'ଣ କିଛି ଖାଇଲୁନି? ସବୁ ରହିଲା। ନା ମ ଜୋର କରି ଅଧିକା ଦେଇଦେଲେ, ମୋର ଖାଇବାକୁ ଇଚ୍ଛା ନଥିଲା। କାଲି ସକାଳୁ ଉଠି ପୁଣି ଯିବାକୁ ପଡ଼ିବ। ତୁ ଗଲେ ପୁଣି ଆସିବୁ କେବେ? କେମିତି କହିବି? ନୂଆ କରି ଚାକିରି ଜଏନ୍ କରୁଛି, ଯେବେ ଛୁଟି ମିଳିବ ଆସିବି।
ଟୁଲୁ ମୋ ସାଙ୍ଗେ ଲଗେଇଛି ସେ ପଢିବାକୁ ଦିଲ୍ଲୀ ଯିବ। ତାର ବ୍ୟବସ୍ଥା ଟିକେ କ'ଣ କର। ବ୍ୟବସ୍ଥା ମୁଁ କ'ଣ କରିବି? ସେ ଆପ୍ଲାଏ କରିବ, ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲେ ଆଡମିସନ ହବ। ତୋର ସେଠି ଜଣାଶୁଣା ଅଛି ତ? ତୋର ଏସବୁ ଗାଉଁଲି ବୁଦ୍ଧି, ସେଠି ସେସବୁ ଧରାଧରି ଚଳେନି। ଧନିଆ ଯୋଉ ସେ ପାଇଲା ସେଥିପାଇଁ ତ 500 ଟଙ୍କା ତା ଦରକାର। 500 ଟଙ୍କା? ସେଠି ସେ ପାଠ ପଢିବାକୁ ଯିବ ନା ଫୁର୍ତ୍ତି କରିବାକୁ ଯିବ? ଏଠି ରହି କ'ଣ ପିଲା ପାଠ ପଢୁନାହାନ୍ତି ନା କମ୍ପିଟିଟିଭ୍ ଦଉନାହାନ୍ତି? ତା ଠିକ ଯେ ଦିଲ୍ଲୀରେ ପାଠ ପଢ଼ାର ଆଟମୋସ୍ଫିୟର ଅଛି, ସେଠି ଆଉଟଲୁକ୍ ବି ବଢ଼ିବ। ଆମର ଯଦି ସୁବିଧା ଅଛି। ପିଲାଟା ଯଦି ପଢିବାକୁ ମନ କରୁଛି ଯାଉ। କହିଲେ ତୁ ଟଙ୍କା ଦଉ ବୋଲି କହିଲେ ହବ ନା। ପ୍ରତି ମାସ 500 ଟଙ୍କା ଦେବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ କେତେ ପାଉଛି ବୋଲି ତୁ ଭାବୁଛୁ କହିଲୁ? ନିଜେ ଏଷ୍ଟାବ୍ଲିଶମେଣ୍ଟ ସମ୍ଭାଳୁ ସମ୍ଭାଳୁ ଦରମା ଶେଷ। ଆରେ ଟୁକୁ ତୁ କ'ଣ କହୁଛୁ? ଟୁଟୁ ବାହାଘର ବେଳକୁ ଯୋଉ 6000 ଟଙ୍କା ସ୍କୁଟର ଲୋନ୍ ଆଣିଥିଲି ସିଏ ତ ଏପର୍ଯ୍ୟନ୍ତ ସୁଝା ଚାଲିଛି। ହଉ ତମର ଯାହା ଇଚ୍ଛା। ତାହେଲେ ତୁ କ'ଣ ଚାହୁଁଛୁ ତୋ ଛଡା ଏ ଘରୁ ଆଉ କେହି ବାହାରକୁ ପଢିବାକୁ ଯିବେନି? ମୁଁ ତ ସେ କଥା କହୁନି। ଆପଣ ଜାଣିଛନ୍ତି ମୋ ଦରମା କେତେ? ଆରେ ତା ଜାଣି ମୋର ଲାଭ କ'ଣ? ତୁ ଯେତେବେଳେ ମାସକୁ 200-300 ଟଙ୍କା ଲେଖାଏଁ ପଠାଇବାକୁ ଲୋକୁଥିଲୁ ସେତେବେଳେ କ'ଣ ମୋର ଦରମା କେତେ ତୁ ବୁଝିଥିଲୁ? ମୁଁ ଭାବୁଛି ପିଲାମାନଙ୍କର ଏଡୁକେସନ ହିଁ ବାପା ମାଙ୍କର ବଡ ଇନଭେଷ୍ଟମେଣ୍ଟ। ତମମାନେ ଯଦି ତା କିଛି ନ ଭାବିବ ତାହେଲେ ବରଂ ଏ ଘରଟାକୁ ବିକ୍ରି କରି ଗାଁକୁ ଚାଲିଯିବି, ସେଠି ଚାଷବାସ କଲେ ହେଲେ କିଛି ଲାଭ ଅଛି। ଜମିବାଡ଼ି କଥା ତମେ ଯେତେବେଳେ କେହି ନ ବୁଝୁଛ ତାହେଲେ ସେଇଥିରୁ କିଛି ବିକିଦିଅ। ଗାଁରୁ ସବୁ ପ୍ରକାର ସମ୍ପର୍କ ତୁଟେଇ ଦେଲେ ହବ ନା କ'ଣ କହୁଛ? ଠିକ ଅଛି, ମୋର ପଛେ ଅସୁବିଧା ହବ, ମାସକୁ ମାସ ଟୁଲୁକୁ 300 ଟଙ୍କା ପଠେଇବି, ସେ ଦିଲ୍ଲୀ ଯାଉ। ମୁଁ NSS କୋଅର୍ଡିନେଟର ଚାକିରି ପାଇଁ ଆପ୍ଲାଏ କରିଥିଲି ଯେ ଆପଏଣ୍ଟମେଣ୍ଟ ଆସିଯାଇଛି। ସେଥିରେ ଡେପୁଟେସନ ଆଲାଉନ୍ସ ଅଛି। ଭାବିଥିଲି ଯିବିନି ବୋଲି, କିନ୍ତୁ ବୋଉ ବାପାଙ୍କ କ୍ଷୀରଟା ତୁ ଦେଇ ଦେ। ବାପା ଆପଣ କ୍ଷୀରଟା। ଏମିତି କ'ଣ ହସୁଛ? ହସିବିନି? ସତରେ ତମେ ଯେ ଆମ ଯିବା କଥାଟା ବୋଉଙ୍କ ଆଗରେ କହିପାରିବ ସେ ବିଶ୍ୱାସ ମୋର ନଥିଲା, କିନ୍ତୁ କଥା ମଝିରେ ତମେ ଯେମିତି କଥାଟା ଗଳେଇ କହିଦେଲ ନା। ଓ ତମେ ତାହେଲେ ସବୁ କାନ ପାରି ଶୁଣୁଥିଲ? ବାପା ଯେମିତି ଗର୍ଜନ କରୁଥିଲେ ସେଥିରେ କାନ ପାରିବା କ'ଣ ଦରକାର ଥିଲା? ବାପା ଖୁବ୍ ସକ୍ ଦେଇଛନ୍ତି। ବଡ଼ ହେଲା ପରେ ବାପା ଏମିତିଆ କେବେ ରାଗିବାର ମୁଁ ଦେଖିନି। ବିଶେଷ କରି ଟୁଟୁ ଭଲ ପାଠ ପଢୁଥିଲା ବୋଲି ବାପା ତା ଉପରେ କେବେ ବି ବିରକ୍ତ ହେଉନଥିଲେ। ତାଙ୍କର ତ ସବୁ ଜିନିଷ ପ୍ୟାକ୍ ହେଇସାରିଲାଣି, ଆଉ ଆମେ କେବେ ବାହାରିବା?
Everything packed. कौन काली सकाळू जीवाकू इच्छा नहीं कि? टुलू को तो टंका देवा को कहला, फिर मन खराब करछ काहे कि? तुमको तो खाली टंका कथा चिंता लगी मोर बापा पे मन खराब आगुर के मो प्रेम रागिबार मैं जाननी सेई टंका तो देल, फिर एते मेलोड्रामा करथलो काहे कि? डोंट बी सिली ए कुआडे जाउछ? कौन क्षीरटा पीलनी कि? तमे आज पिला दिटा को जेमिति कड़ा भाषा रे कहिल तम मुहर मु एमिति केबे सुनी नथिली। ये मु हेली ए घरर मुरबी पिलामान को कहिबार अधिकार मोर अछि। मु जदि टाण न हुए ताले घर चलिबो केमति? घरे आउ रहिला कि? टुकु तो बाहर पर जीव जଣା थिला। टुकु तो घर छाड़ी बाहरलानी भुवनेश्वर आउ टुलु तो दिल्ली जीव। बुझिलु दिल्ली गले केसटा जमी जीव। बॉम्बे परे दिल्ली होची क्रिकेट खेलर जगह। ओडिशार तो एपर्यंत गोटे टेस्ट मैच भी हो पारानी। ता छड़ा दिल्ली गले पाठ साठ उभय हब। तू चली गले कि मैं एकदम एका ही टुलू ए टुलू उठ उठ भाई जीवा को बाहर लानी। टुट्टू बाबू चा हो गलानी। हाँ सांगे सांगे जिनस रख दिया। टुट्टू बाबू तुम चाह ना ना थाओ। बाबू आसुची।
प्रभा प्रभा कौन आज चुली लगनी ବୋଉ ମୋ ଦେହଟା ଆଜି କାହିଁ ଭଲ ଲାଗୁନି। तमे कौन बुलिया जाइन कि नेल नेल आग टे ता माँ देह कौन खराब लगुच जे अरे माँ आ आ आ आ आ लो माँ आ कौन हैला लो जीवा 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 माँ तमे चलीबो तमे पलेबो अरे बुढ़ा बुढ़ी दीटा को छाड़ी दे तमे कुआरे पलेबो ए माँ लो